ତାଙ୍କର ହେଲିକପ୍ଟର ଗସ୍ତର ଯୋ ଖର୍ଚ୍ଚ ତାକୁ କିଏ ବହନ କରିଥିଲା ପିଛ ଛାଡୁନି ବିବାଦ ପୁଣି ଥରେ ବିବାଦ ଘେରକୁ ଆସୁଛନ୍ତି ପାଣ୍ଡ୍ୟାନ ପାଣ୍ଡ୍ୟାନଙ୍କୁ ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ କହିଛନ୍ତି କାହା ନିର୍ଦ୍ଦେଶରେ ନିର୍ବାଚନ ସମୟରେ ଏବଂ ତା ପୂର୍ବରୁ କାର୍ତ୍ତିକ ପାଣ୍ଡ୍ୟାନ ଏକ ସରକାରୀ ହେଲିକପ୍ଟରରେ ସାରା ଓଡ଼ିଶା ବୁଲି ପ୍ରଚାର କରିଥିଲେ କିଏ ନିର୍ଦ୍ଦେଶ ଦେଇଥିଲା କେମିତି ନିର୍ଦ୍ଦେଶ ଦେଇଥିଲା ଏବଂ ଜଣେ ବିଭାଗୀୟ ସେକ୍ରେଟେରୀ ଯାହାଙ୍କର କୌଣସି ଜାଗାରେ ବି ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ ହେଲିକପ୍ଟର ବ୍ୟବହାର କରିବାର କୌଣସି ପ୍ରାବଧାନ ନାହିଁ ସେ କଥାକୁ କେମିତି ସରକାର ତାକୁ ଅନୁମତି ଦେଇଥିଲେ ଏବଂ ସରକାର କେମିତି କେଉଁଭଳି ଭାବରେ ସେ ହେଲିକପ୍ଟରର ଅବତରଣ କରିବା ପାଇଁ ତାର ପ୍ରସେସ ପ୍ରସ୍ତୁତ କରିଥିଲେ ଏହାକୁ ନେଇ ଏବେ ଭାଜପା ଆକ୍ସନ ମୋଡ୍ରେ ପୂର୍ବରୁ ପରିବହନ ମନ୍ତ୍ରୀ ବିଭୂତି ଜେନା ଏନେଇ ତଦନ୍ତ ଆରମ୍ଭ ହୋଇଥିବା କହିଥିବା ବେଳେ ରବିବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ପାଣ୍ଡ୍ୟାନ ହେଲିକପ୍ଟରର ଗସ୍ତ ଖର୍ଚ୍ଚ କିଏ ବହନ କରିଥିଲା ତାର ସ୍ପଷ୍ଟତା ଆସିବା ଦରକାର ତେଣୁ ତଦନ୍ତ ହେବା ମଧ୍ୟ ଆବଶ୍ୟକତା ରହିଛି ହେଲିକପ୍ଟର ଯୋଉ ହେଲିପ୍ୟାଡ୍ରେ ଅବତରଣ କରୁଥିଲା ସେ ହେଲିପ୍ୟାଡ୍ ଗୁଡ଼ିକ ପାଇଁ ସରକାରୀ ସ୍ତରରେ ସେଠି ହେଲିପ୍ୟାଡ୍ ନିର୍ମାଣ ପାଇଁ ନିର୍ଦ୍ଦେଶ ଯାଉଥିଲା ସରକାରଙ୍କ ତରଫରୁ ଏବଂ ତାକୁ ହେଲିପ୍ୟାଡ୍ ନିର୍ମାଣ ସରକାରୀ ଖର୍ଚ୍ଚରେ କରାହେଉଥିଲା ତେଣୁକରି ସେ ହେଲିପ୍ୟାଡ୍ ଯେଉଁ ସେ ପାଖାପାଖି 400-450 ଜାଗାକୁ ବୁଲିଛନ୍ତି ସେ ହେଲିପ୍ୟାଡ୍ ଗୁଡ଼ିକର ଖର୍ଚ୍ଚ ରାଜ୍ୟ ରାଜକୋଷରୁ ବି ହେବାର ଯେଉଁ କଥା ଅଛି ସେ ବାବଦରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ତଦନ୍ତ ପ୍ରକ୍ରିୟାକୁ ଯାଉଛୁ ତାଙ୍କ ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଉଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା ପାଣ୍ଡ୍ୟାନ ପାଖାପାଖି 400-450 ଜାଗା ବୁଲିଛନ୍ତି ହେଲିପ୍ୟାଡ୍ ନିର୍ମାଣ ଲାଗି ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ କିଏ ନିର୍ଦ୍ଦେଶ ଦେଇଥିଲା ଏବଂ କେମିତି ନିର୍ଦ୍ଦେଶ ଦେଇଥିଲା ବିଭାଗୀୟ ସଚିବ ଯାହାର ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ ସରକାର କିପରି ଅନୁମତି ଦେଇଥିଲେ ହେଲିକପ୍ଟର ଅବତରଣ କରିବା ପାଇଁ ପ୍ରୋସେସ କରିଥିଲେ ଏସବୁ ତଦନ୍ତ ପରିସରଭୁକ୍ତ ହେବ ତଦନ୍ତ କରାଯାଇ ଦଣ୍ଡ ବିଧାନ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି ଆପଣ ମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ କଲ୍ 9438782020